ଆପଣଙ୍କୁ ମୋ ପୁଣି ନ୍ୟୁ ବ୍ଲଗରେ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ନିୟମଗିରି ବୁଲିବାକୁ। ତ ମୁଁ କୃଷ୍ଣଗଡ଼ରେ ଅଛି। ତ ମୁଁ କିଛି ବାଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ନିୟମଗିରି କେମିତି ଅଛି। ବହୁତ ପାହାଡ଼ ଅଛି। ଘାଟିରେ ଆଉ ଆମେ 3 ଜଣ ଆସିଥିଲୁ ଯେତେବେଳେ ଆଉ ଗାଡ଼ିଟା ଚଢ଼ି ପାରିଲା ନାହିଁ। ଭାଇ ଗୋଟେ ଚଢ଼େଇଲେ ଆଉ ଏବେ ଏଠୁ ବସିବୁ ଆଉ ନିୟମଗିରିକୁ ଯିବା ପାଇଁ ପ୍ରସ୍ତୁତ ଅଛୁ ଆଉ। ହଉ ଭାଇ ସିଆଡ଼େ ଦେଖିବା। ତମର ଗାଁ କୋଉଠି ମା? ତମ ଗାଁ କୋଉଠି ମା? ଓଡେପଙ୍ଗା। ବଡ଼ପାଙ୍ଗା। ଆଚ୍ଛା ନିୟମଗିରି ଏଠୁ କେତେ ଦୂର ହବ? ଭାଇ ଆମେ ନିୟମଗିରି ଯାଉଥିଲୁ ତ ଆମେ ଏବେ ନିୟମଗିରି ଟପ୍ରେ ପହଞ୍ଚି ଯାଇଛୁ। କିନ୍ତୁ ନିୟମଗିରି ପହଞ୍ଚିନା ଯୋଉଠିକି ଲୋକମାନେ ଦେଖିବା ପାଇଁ ଯାଉଛନ୍ତି। ତ ଆମେ ଏବେ ପହଞ୍ଚିଛୁ। ଭିଉ ସବୁ ଭଲ ଅଛି। ଏଇନା ଏଠି ଭଲ ଅଛି। ତ ଆଗକୁ କେତେ କ'ଣ ଥିବ ତ ଆମେ ଆଗକୁ ଯାଇକି ଦେଖେଇବୁ। ଏବେ ଆମେ ଛୋଟିଆ ରାସ୍ତା ଦେଇକି ଯିବୁ। ତ ଆପଣଙ୍କୁ ଦେଖେଇବୁ ଆମେ କେମିତି ଯାଉଛୁ କେମିତି ନାହିଁ। ଗାଇସ୍ ଆମେ ନିୟମଗିରି ବୁଲିବା ପାଇଁ ଆସିଥିଲୁ ଯେତେବେଳେ ଆଉ ଆସିଲା ପରେ ଆମେ ଏ ଜାଗା ହିଁ ନିୟମଗିରି ଟପ୍ ଜାଗା ବୋଲି ଆମେ ଜାଣିନଥିଲୁ। ଆଗକୁ ଯାଇଥିଲୁ ତାପରେ ବର୍ତ୍ତମାନ ସେଠି ଆମ ସାଙ୍ଗମାନଙ୍କୁ କଲ୍ କରିଲୁ। ତାପରେ ପଚାରିଲୁ ସାଙ୍ଗ କେତେ ଦୂର ନିୟମଗିରି ବୋଲି କହିଲାରୁ ଆମେ ଭିଡ଼ିଓ କଲ୍ କରିକି ଆଉ ସାଙ୍ଗମାନେ ପଚାରିକି ଆଉ ପଛକୁ ଆସିବା ପାଇଁ ପଡ଼ିଲା। ଆଉ ଚାଲ ଆମେ ନିୟମଗିରି ଯିବା ପାଇଁ ଛୋଟିଆ ରାସ୍ତାଟି ହିଁ ଅଛି। ଏଠୁ ଆମେ କ'ଣ ଏଇଠି ଚଢ଼ିବାକୁ ପଡ଼ିବ? ହଁ ଭାଇ ଏଠି ହିଁ ଚଢ଼ିବା ପାଇଁ ପଡ଼ିବ। ଆଉ ବହୁତ ଦୂରକୁ ଯିବା ପାଇଁ ଅଛି। ଆସୁ ଯିବା। ଉପରେ ଚଢ଼ା ଯାଉଛି। I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn ain't that great. I don't wanna go to work, cause my ତ ଦେଖ ଭାଇ ଏମିତି ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ୁଛି। ତ ଆଉ କେତେ କ'ଣ ଭଲ ଥିବ କି ନଥିବ ମୁଁ ସେଇଟା ମୁଁ ଜାଣିପାରିନି। ଯଦି କ'ଣ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିବେ। ତ ମୁଁ ଆଉ କିଛି ଜାଣିନି। ଏ ଦେଖ ଏତେ ପୁରା ଜଙ୍ଗଲିଆ ରାସ୍ତା। ଏ ରାସ୍ତାରେ ପୁଣି ଯିବାକୁ ପଡ଼ୁଛି ନିୟମଗିରି ଦେଖିବା ପାଇଁ ବୋଲିକି। ତ ରୋଡ଼ ହେଇନାହିଁ। ତ ଏବେଠୁ ହିଁ ଚାଲିଛି ଏଠୁ ଗ୍ରାମ ପ୍ରୟାସ। ଭାଇ ଆମେ ଆସୁ ଆସୁ ଅଧା ମଝି ବାଟରେ ପହଞ୍ଚିଛୁ। ତ ଆଉ ଅଛି ଚଢ଼ିବାକୁ। ତ ଏ ଭାଇକୁ ଦେଖ ଇଏ ତ ପୁରା ହାଲି ହେଇଗଲାଣି। ମୋ ତ ବେଶୀ ଚଢ଼ିବାଟା ଫିର୍ ବି କ'ଣ କରିବା ଏତେ କଷ୍ଟ କରିକି ଆସିବ ଚଢ଼ିବାକୁ ବାଧ୍ୟ। ଆଉ ଆମେ ଇଆଡ଼େ ଚଢ଼ୁ ଚଢ଼ୁ ବହୁତ ତକଲିଫ କରୁଛୁ ଭାଇ। ଆଉ ପାଣି ବି ଭାଇ ହେଇନି ଭାଇ ମୋତେ ମନେ ନଥିଲା ମୁଁ ଏମିତି ଯାଇ ବୋଲି ପାଣି କ'ଣ ଧରିକି ଆସିଥାନ୍ତି ମାତ୍ର ଭିଉଟା ମୋତେ ଭଲ ଲାଗୁଛି। ଭାଇ ଜାଣିକି ବି ଆମର ଏଭଳିଆ ପ୍ରୋବ୍ଲେମ୍ ହେଇଛି କି ଆମର ଆଣିବାଟା ହିଁ ଭୁଲ ହେଇଛି। ଆମେ ଭାବିଥିଲୁ ଚାଟିଗୁଣାକୁ ଚାଟିଗୁଣା ଆଉ କ'ଣ ଗାଁ ଯାକ ଦେଇକି ଆସିବା ପାଇଁ ଆମେ ଜାଣିଥିଲୁ। ଆସିଲା ପରେ ଜାଣିଲୁ ଏତେ ଗାଡ଼ି ଚଲା ପରେ ଆମେ ବାଟରୁ ମନେ ପକେଇଲୁ ଯେ ପାଣି ଆଣିଥିଲେ ଭଲ ହେଇଥାନ୍ତା ବୋଲି। ଏତେ କଷ୍ଟ ପରେ ଆମେ ନିୟମଗିରି ପହଞ୍ଚିଗଲୁ ଭାଇ। ମୋତେ ଏତେ ଖୁସି ଲାଗୁଛି। ଦେଖ ଭାଇ କେତେ ପ୍ଲେସମେଣ୍ଟ କେତେ ଭଲ ଅଛି। ଓ ଭାଇ ଫାଇନାଲ ଲୁକ୍ ଏମିତି ରହିଲା ଭାଇ। ମୁଁ ଯେମିତି ପୁରା ଆକାଶ ଛୁଁଛି ଭାଇ ସତ କହୁଛି। ମୁଁ ନିୟମଗିରି ଆସୁ ଆସୁ ବାଟରେ ବହୁତ ଗାଡ଼ି ଯାକ ଚଢ଼ୁ ଚଢ଼ୁ ବହୁତ ଶୋଷ ହେଲା। ଆସନ୍ତୁ ମୁଁ ପାଣି ପିଇବି। ଏଠି କିଛି ପାଣି ଅଛି ଆସନ୍ତୁ। ଭାଇ ଏଠି ଦେଖିଲେ କିଛି ହେବନି। ମୋତେ ବି ବହୁତ ଶୋଷ ଲାଗୁଛି। ତ ଏଠି ଭଲ ହେଇଛି ଯାହାକି ପାଣି ଜଗା ହେଇଛି। ଜଗା ହେଇନି ମାତ୍ର ଏଠି ପୁଠେ ଏମିତି ପାଣି ବାହାରୁଛି। ପାଣିଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଲୋକମାନେ ଏଠି ସବୁବେଳେ ଯିବା ଆସିବା କରୁଛନ୍ତି। କିଏ ଆସିକି ଚଞ୍ଚେଇଥିବେ କି କ'ଣ କରୁଥିବେ ସେଟା ଆମେ ଜାଣିନୁ। ହେଲେ ବହୁତ ଶୋଷ ଲାଗୁଛି ଭାଇ। ଆମେ ପିଇବାକୁ ନିହାତି ବାଧ୍ୟ। ଆମେ ଏବେ ପାଣି ପିଇବା ପାଇଁ ହାତ ଟିକେ ଧଉଛୁ ପିଇବୁ। ଆଉ ପାଣିଟା ଭଲ ସ୍ମୁଥ୍ ଅଛି ଯେ ଭଲ ଲାଗୁଛି। ତ ଭାଇମାନେ ଆମେ ନିୟମଗିରି ପହଞ୍ଚି ଯାଉଛୁ। ତ ଆମେ ଏବେ ଯିବୁ କେଉଁଠି କ'ଣ କହୁଥିଲେ ଭାଇମାନେ ଗୁମ୍ଫା ଅଛି ବୋଲି। ତ ଆମେ ଏଠି ବାଟ ଅଛି। ଆମେ ବାଟ ଚାଲିଛୁ। ତ କେଉଁଠି ଯଦି ଗୁମ୍ଫା ଥିଲେ ଆପଣଙ୍କୁ ଜଣେଇବୁ। ତ ଏଇଠାର ନିୟମଗିରିରେ ଆମେ କେବେ ଆସିନଥିଲୁ ପ୍ରଥମ ଥର। ବହୁତ ହାଲିଆ ଲାଗିଲା ଫିର୍ ବି ଟିକେ ଖୁସି ଲାଗୁଛି। ଯେଉଁଟାକି ମୋ ଭାଗ୍ୟରେ ଉନ୍ନତି ନଥିଲା ଭାଇ। ମୁଁ ଆଜି ପହଞ୍ଚି ଯାଇଛି ନିୟମଗିରି। ଏତେ ଖୁସି ଲାଗୁଛି ଆଉ ଯାଉଛୁ। ମୁଁ ତ ଆପଣଙ୍କ ସେତେବେଳେ କହିଥିଲି ମୁଁ ଗୁମ୍ଫା ଦେଖିବି। ଫାଇନାଲି ଆମେ ଏବେ ଗୁମ୍ଫା ପହଞ୍ଚିବୁ। ତ ଆପଣମାନେ ଆମ ସହିତ ଯୋଡ଼ି ରହନ୍ତୁ। ଗୁମ୍ଫା ଦେଖିବେ ନିୟମଗିରି ଓଡ଼ିଶା।